ଆଜି ସନ୍ଧ୍ୟାରେ ଆମେ ସପିଂ କରିବା ଲାଗି ବାହାରିଲେ। ଦେଖନ୍ତୁ ଆମ ମନ୍ଦିରର ଝଲକ। ଫାଇନାଲି ମାର୍କେଟରେ ପହଞ୍ଚି ଗଣେଶ ବାବାଙ୍କୁ କିଣିଲେ। ତାହାପରେ ଆସିଲେ ଆମେ ଫୁଲ ଦୋକାନ। ଫୁଲ ଦୋକାନରେ ଫୁଲ କିଛି ଆଣିଲେ। କଳସ ବସା ଲାଗି ପଇଡ଼, ମାଆଙ୍କ ଲୁଗା କିଣିଲେ। ମାଆଙ୍କ ଲୁଗା କିଣା ସରିଲା ପରେ ଆସିଲେ ଭୋଗ ଦୋକାନ। ଭୋଗ ଦୋକାନରୁ ଭୋଗ କିଣି ସାରିଲା ପରେ ଫାଇନାଲି ଆମର ପୂଜା ସାମଗ୍ରୀ ସରିଗଲା। ଗୁଗୁଲକୁ ଟିକେ ଡୋମିନେକ୍ସ ଖୁଆଇଲେ। ପୁଣ୍ଡୁ ନନା ତାଙ୍କୁ ଟିକେ ପିଜା ଖୁଆଇଦେଲେ, ତ ମୁଁ ବି ତାକୁ ଟିକେ ଖୁଆଇଦେଲି। ଖୁଆଇ ଦେଇ ସାରିଲା ପରେ ତାଙ୍କ ପାଇଁ କିଛି ପାର୍ସଲ ଆମେ ଆଣିଲେ। ଆମେ ପହଞ୍ଚିଗଲେ ଫ୍ୟାସନ୍ ମୟୁରୀ। ତ ମାମାଙ୍କ ଲାଗି ଆମେ ଗୋଟେ ଡ୍ରେସ୍ ଚଏସ୍ କରିବା ଲାଗି ଗଲେ। ସେଠି ତ କିଛି ବି ତାଙ୍କୁ ପସନ୍ଦ ଆସୁନଥାଏ। ଫାଇନାଲି ତାଙ୍କ ନନାଙ୍କର ଗୋଟେ ଚଏସ୍ ହେଲା ଡ୍ରେସ୍। ସେ ଡ୍ରେସ୍ ବହୁତ ପସନ୍ଦ ଲାଗୁଥିଲା, ତ ସେଇଟା ସେ କିଣିଲେ। ତାପରେ ଆସିଲେ ବୋଉଙ୍କ ଲାଗି କିଛି ଶାଢ଼ୀ ଚଏସ୍ କରିବା ଲାଗି। କ୍ୟାସ୍ କାଉଣ୍ଟରରେ କୁଣ୍ଟୁ ନନା ତାଙ୍କର କ୍ୟାସ୍ କାଉଣ୍ଟିଂ କଲେ। ମୁଁ ଏବେ ବାଏ ବାଏ କଲି ଡ୍ରେସ୍ ହାଉସ୍ରୁ। ଆମ ମାର୍କେଟ ବହୁତ ଭିଡ଼ ଥିଲା ପୂଜା ବଜାର ଲାଗି। ତ ଆମର ସପିଂ ଏତିକି ଥିଲା।